नमस्कार, जय जगन्नाथ। हैप्पी महाशिवरात्रि। आज ଅଛି ଜାଗର। ମୁଁ ଜଲ୍ଦି ଉଠି ଯାଇଛି ମନ୍ଦିର। ଜମା ଖାଲି ଆଖି ଏତେ ପୋଡ଼ୁଛି। ସୂର୍ଯ୍ୟ ପୁରା ଅରେଞ୍ଜ କଲର୍, ପୁରା ଅରେଞ୍ଜ କଲର୍। ଥଣ୍ଡା ବି ଲାଗୁଛି। ଏପଟ ସାଇଡ଼୍ରେ ବହୁତ ପୁରା କୁହୁଡ଼ି ପଡ଼ିଛି, ବହୁତ କୁହୁଡ଼ା ପଡ଼ିଛି ଏପଟ ସାଇଡ଼୍ରେ। ମନ୍ଦିର ଯେତେ ଭିଡ଼ ବୁଝିଗଲେ। ଚାଲ ଘରେ ଠାକୁର ପୂଜା କରିବା। ଜାଗର ଆସନ୍ତାକାଲି ବ୍ଲଗ୍। ଯେହେତୁ ଟିକେ ଟାଇମ୍ ଅଭାବ ଥିଲା ମୋତେ, ମୁଁ ଏଡ଼ିଟିଂ କରିପାରିନଥିଲି କି ଅପଲୋଡ଼ କରିପାରିନଥିଲି, ତ ଆଜି ପକାଉଛି। ପୂଜା ଠାକୁର ପୂଜା ମାନେ ମନ୍ଦିରରୁ ପୂଜା କରିକି ଆସିଲା ପରେ ରୁମ୍ରେ ଠାକୁର ଟିକେ ପୂଜା କରିଥିଲି। ଠାକୁର ପୂଜା କଲା ପରେ କିଛି ସମୟ ପରେ 12ଟା ପାଖାପାଖି ତ ମୁଁ ଟିକେ ପଣା କରିକି ପିଇନେଲି। ଯେହେତୁ ବାହାରେ ରହୁଛି କାଷ୍ଟା ରହିପାରିବିନି, ତ ସେଥିପାଇଁ ପଣା କରି ଟିକେ ପିଇନେଲି। ନେଲା ପରେ ଆମେ ରେଷ୍ଟ ନେଲା ପରେ ଇଭିନିଂରେ ଟିକେ ବାହାରକୁ ଯାଇଥିଲୁ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିକି ସବୁ ଯାଇକି ନର୍ମାଲି ବୁଲାବୁଲି କରିଥିଲୁ। ବୁଲାବୁଲି କରିକି ଲାଷ୍ଟକୁ ବିଶାଲ ମେଗା ମାର୍ଟକୁ ଯାଇଥିଲୁ। ବିଶାଲକୁ ଏମିତି ନର୍ମାଲି ବୁଲିବାକୁ ଯାଇଥିଲୁ, କିଛି କିଣିବାର ଆମର କମ୍ ଥିଲା। ଭଲ ଭିତରେ କିଛିଟା ଜିନିଷ ପସନ୍ଦ ଆସିଲା। ଆମର ଦରକାର ଜିନିଷ ଯେତିକି ତ ଏମିତି ବୁଲିବାକୁ ଯାଇଥିଲୁ। ତ କିଣିବା ପାଇଁ ଯାଇଥିଲି ସିନା, କ'ଣ କିଣି ଆଣିଥାନ୍ତୁ, ଖାଇବା ଜିନିଷ କିଛି କିଣାକିଣି କରିକି ନେଇକି ଆସିଲୁ। ଜଲ୍ଦି ଜଲ୍ଦିରେ ମୁଁ ବି କାଉଳା କଲି, ନା ଯେତିକି ସନ୍ଧ୍ୟା ହେଇଯାଇଥିଲା 6ଟା। ତ ମୋର ମନ୍ଦିର ଯାଇକି ଦୀପ ଲଗାଇବାର ଥିଲା। ତ ସେମାନେ ମନା କଲେ, ଘରେ କହିଲେ କି ନାଇଁ ବାହାରେ ଅଛୁ, ମନ୍ଦିର ଯିବାର ନାହିଁ, ରୁମ୍ରେ ଲଗେଇଦେ ଦୀପ। ତ ରୁମ୍ରେ ଦୀପ ହିଁ ଲଗେଇ ଦେଇଲି, ଦୀପ ଲଗେଇ ବସିଥିଲି। ରୁମ୍ରେ ଦୀପ ଲଗେଇଲି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବର୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆଗକୁ ଅପଡ଼େଟ୍ ଦେବି ଆପଣଙ୍କୁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ फ्रेंड्स, टाटा, बाय बाय, गुड नाइट फ्रेंड्स, बाय।